ସହାୟତାର ହାତ ପ୍ରତି ମୁହୂର୍ତ୍ତରେ। ଗତକାଲି ସଂକଳ୍ପ ଅନୁଷ୍ଠାନର ଅନ୍ତେବାସୀମାନଙ୍କର ସହିତ ସମ୍ପୂର୍ଣ୍ଣ ଦିନଟିଏ ବିତାଇଛନ୍ତି ଜଗାଚାକର ସଂଘର ସଦସ୍ୟମାନେ। ଓଡ଼ିଶା ତଥା ଓଡ଼ିଆ ବାହାରୁ ବିଭିନ୍ନ ଜିଲ୍ଲାରୁ ପ୍ରାୟ 30ରୁ ଊର୍ଦ୍ଧ୍ୱ ମହାପ୍ରଭୁଙ୍କ ଭକ୍ତ ଏକତ୍ରିତ ହୋଇଥିଲେ। ଅନ୍ତେବାସୀମାନଙ୍କ ପାଇଁ ନୂତନ ବସ୍ତ୍ର ସହିତ ତାଙ୍କ ରୁଚିର ଖାଦ୍ୟପେୟର ବ୍ୟବସ୍ଥା ଏବଂ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ପରେ ମହାପ୍ରସାଦ ସେବନ କରାଉଥିଲେ। ଆଜ୍ଞା, ମୋ ନାଁ ହେଉଛି ବୁଦାନନ୍ଦ ଭୋଇ। ଆମର ହେଉଛି ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ପାଖରେ ମୋ ଘର। ମୁଁ ବର୍ତ୍ତମାନ କେନ୍ଦ୍ରୀୟ ରିଜର୍ଭ ପୋଲିସ CRPFରେ ସର୍ଭିସ୍ କରୁଛି, ତ୍ରିପୁରାରେ ଅଛି। ଆଜ୍ଞା, ଆମେ ଆସିଥିଲୁ କ'ଣ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରକୃତ ସେ ପରମ ବ୍ରହ୍ମ ପୁରୁଷଙ୍କର ତାଙ୍କର ଲୀଳାଖେଳା ବିଷୟରେ ବା ତାଙ୍କର ପ୍ରତ୍ୟେକଟି ଜିନିଷ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଯେ ମହାପ୍ରଭୁ କ'ଣ, ପରମ ବ୍ରହ୍ମ କ'ଣ, ଜଗତରେ କାହିଁକି ତାଙ୍କୁ ଜଗତର ନାଥ ଜଗନ୍ନାଥ ବୋଲି କହୁଛନ୍ତି, ଯେ କିଏ ସେ ତାଙ୍କୁ ସମସ୍ତେ ଜାଣନ୍ତୁ। ଯାହା ନେଇ ଆଜି ଭାରତବର୍ଷରେ ନୁହେଁ ସାରା ପୃଥିବୀରେ ଆମେ ଗର୍ବ ଅନୁଭବ କରୁଛେ, ସେହି ମହାପ୍ରଭୁଙ୍କୁ ସମସ୍ତେ ଜାଣନ୍ତୁ। ସମସ୍ତଙ୍କର ଚେତା ଚେତନା ତାଙ୍କରି ବିଷୟରେ ହେଉ, ସମସ୍ତେ ତାଙ୍କରି ଭକ୍ତିରେ ତାଙ୍କରି ସେବାରେ ଅନୁପ୍ରାଣିତ ହୁଅନ୍ତୁ, ସମସ୍ତେ ତାଙ୍କୁ ଜାଣନ୍ତୁ, ଚିହ୍ନନ୍ତୁ, ଆଉ ସମସ୍ତେ ତାଙ୍କରି ଭାବରେ ଅନୁପ୍ରାଣିତ ହୋଇକି ସମସ୍ତେ ଚେଷ୍ଟା କରନ୍ତୁ ଯେ ଆମେ ସମସ୍ତେ ତାଙ୍କୁ ସମର୍ପିତ ଭାବରେ ସମର୍ପିତ ହେଇ ଦିନେ ଏ ପୁରୀକି ସମସ୍ତେ ଯେ ବିଶ୍ୱର ଦରବାରରେ ପରିଚିତ କରାଯିବ। ଯେମିତି ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ସାରା ବିଶ୍ୱ ଜାଣୁଛି, ଯେ ସମସ୍ତ କୋଣ ଅନୁକୋଣରେ ତାଙ୍କର ଲୀଳାଖେଳା ପ୍ରଚାରିତ ହେବ ବୋଲି। ଏ ଯେଉଁ ବୃଦ୍ଧାଶ୍ରମକୁ ଆସିଲେ ଆଜ୍ଞା, ବୃଦ୍ଧାଶ୍ରମକୁ ଆସିବାର କାରଣ ଆମର ଇଏ ହେଲା, ଆମେ ପ୍ରଭୁଙ୍କ ଠାରୁ ବା ଆମର ମହାପୁରୁଷମାନଙ୍କ ଠାରୁ ହେଉ, ଗୀତା ଭାଗବତରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଜାଣୁଛୁ ମାନବ ସେବା ହେଉଛି ପ୍ରକୃତ ମାଧବଙ୍କ ସେବା। ସେଇଥି ନେଇକି ଆମେ ବୃଦ୍ଧାଶ୍ରମ ଆମକୁ ଚିନ୍ତା କଲୁ ଯେ ସର୍ବପ୍ରଥମେ ଯାଇ ଆମେ ଗୋଟେ ସଂକଳ୍ପ କଲୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ପୁରୁଷୋତ୍ତମ ଧାମରୁ ଯାଇ ସେଇ ସଂକଳ୍ପ ଫାଉଣ୍ଡେସନ ଗୋଷ୍ଠୀରେ ସେଇ ବୃଦ୍ଧାଶ୍ରମରେ ପହଞ୍ଚି ଆମେ ପ୍ରଥମ ସେବା ସେଇମାନଙ୍କ ପାଖରୁ ସେଇ ଜାଗାରୁ ଆରମ୍ଭ କରିବୁ ବୋଲି। ତଥା ଏଇ ସଂସ୍ଥାକୁ ଆଗକୁ ସେବା କରିବେ ନାଇଁ, ଆମେ ସଂକଳ୍ପ ପୁରା ରଖିଛୁ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ଆମ ପ୍ରଭୁଙ୍କର ଯଦି ଆଶୀର୍ବାଦ ରହିବ, ଆମର ଏ ଜଗା ଚାକର ସଂଘକୁ ଜୀବିତ ରଖିବା ସଙ୍ଗେ ସଙ୍ଗେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ମନପ୍ରାଣ ଦେଇ ତାଙ୍କର ସେବା କରିବା ପାଇଁ ଚେଷ୍ଟା ନିଶ୍ଚିତ କରୁଛୁ। ସଂକଳ୍ପ ଅନୁଷ୍ଠାନର ସଭାପତି ସୁଚରିତା ପାଢ଼ୀ। ଆଜି ଯେଉଁ ଏ ଆସିଛନ୍ତି ଆମର ତ ସେବା କରିବା ମନୋବୃତ୍ତି ନାହିଁ, କ'ଣ ତା ଉପରେ କରିବା? ଗୋଟିଏ ନୂତନ ଅନୁଷ୍ଠାନ ସେମାନେ ଆରମ୍ଭ କରିଛନ୍ତି ଜଗା ଚାକର ସଂଘ ନାମରେ। ଆଉ ବହୁତ ଆମେ ଗର୍ବ ଅନୁଭବ କରୁଛୁ କି ମହାପ୍ରଭୁଙ୍କ ଆଶୀର୍ବାଦ, ସେ ଯେଉଁ ଜିନିଷଟା ଆରମ୍ଭ କରିବାକୁ ଯାଉଛି ତାର ପ୍ରଥମ ମୁହୂର୍ତ୍ତ ହେଉଛି ସଂକଳ୍ପରୁ ସେ ଆରମ୍ଭ କରୁଛନ୍ତି। ମହାପ୍ରଭୁ ତାଙ୍କୁ ଏଇ ବୁଦ୍ଧି ଦେଇଛନ୍ତି, ଆମେ ତାର କିଛି ତାଙ୍କୁ ସହଯୋଗିତା କରିପାରୁଛୁ, ନିଜକୁ ଧନ୍ୟ ମନେ କରୁଛୁ।